जय सर्वनाम जय सर्वनाम हरे हरे कृष्ण राधे राधे श्याम। जय कृष्ण नाम जय अल्लाह नाम राधे राधे श्याम हरे हरे राम। जय सर्वनाम जय सर्वनाम। जय सर्वनाम जय सर्वनाम हरे हरे कृष्ण राधे राधे श्याम। जय कृष्ण जय नाम राधे राधे श्याम हरे हरे राम। जय सर्वनाम जय सर्वनाम हरे हरे कृष्ण राधे राधे श्याम। जय कृष्ण नाम जय नाम राधे राधे श्याम हरे हरे राम। जय सर्वनाम जय सर्वनाम जय जय सर्वनाम जय जय सर्वनाम। मान्यवर विश्व भाई और भौणी मानक हार्दिक अभिनंदन एवं सादर निमंत्रण। विश्व शांतिधाम ओडिशा भुवनेश्वर आरंभ होइछि विश्व जोड़ो आंदोलन। आउ ଏହି ଆନ୍ଦୋଳନ ମାଧ୍ୟମରେ ମାନବ ଜାଗ୍ରତ ହୋଇଛି। ପ୍ରତ୍ୟେକ ଯୁଗରେ ଆପଣ ମାନେ ଜାଣିପାରୁଥିବେ, ଯେତେବେଳେ ଧର୍ମ ଅଦ୍ଭୁଦୟ ହେଲା ସେତେବେଳେ ମାନବ ଜାଗ୍ରତ ହେବା ପରେ ବିଭିନ୍ନ ସମ୍ପ୍ରଦାୟ ବଢ଼ି ବଢ଼ି ଚାଲିଲା। ଏହା ଅବଶ୍ୟ ମାନବ ଜାତିର ଭଗବାନଙ୍କ ପ୍ରତି ଚେତନ ଜ୍ଞାନ ଆସିବାରୁ ଏହା ଆଜି ସଭ୍ୟ ସମାଜରେ ଉପସ୍ଥିତ ହୋଇଛି। ତେଣୁ ମାନବ ଜାତିକୁ ଆମେ ସମସ୍ତେ ଯେଉଁମାନେ ପ୍ରଥମେ ଏହାକୁ କୃଷି ପ୍ରତିମ ଭାବରେ ମାନବ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ, ସେମାନଙ୍କ ପାଖରେ ଆମେ ସମସ୍ତେ ପ୍ରଣିପାତ ହେବା। ବନ୍ଧୁଗଣ, ବିଶ୍ୱରେ ଯେତେବେଳେ ସବୁ ସମ୍ପ୍ରଦାୟ ଅଦ୍ଭୁଦୟ ହେଇଛି, ସେତେବେଳେ ଗୋଟାଏ ଗୋଟାଏ ଆଶାର ଆଲୋକ ସେମାନେ ଭରସା ରଖି ଆଗକୁ ବଢ଼ିଛନ୍ତି ଏବଂ ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି। ଏହା ସେମାନଙ୍କ ପାଇଁ ଏକ ମାନବ ସମାଜର ପ୍ରାଧାନ୍ୟବାଦ। ଆଉ ସେହି ହିସାବରେ ଆଜି ସବୁ ସମ୍ପ୍ରଦାୟ ପାଇଁ ଆଜି ଅର୍ଥାତ୍ ସମୁଦାୟ ମାନବ ସମାଜ ପାଇଁ ଏକ ଧର୍ମ ଅଦ୍ଭୁଦୟ ସଂଗଠନ ହୋଇଛି ଏହି ଶାନ୍ତିଧାମ ଓଡ଼ିଶା ଭୁବନେଶ୍ୱରରୁ। ଆଉ ତାହା ହେଉଛି ସର୍ବନାମ ଅଦ୍ଭୁଦୟ ଧର୍ମ ଚେତନା। ସର୍ବନାମ କହିଲେ ଅନନ୍ତ କୋଟିର ନାମକୁ ବୁଝାଯାଏ, ଯେଉଁଠି ଆଖି ପାଇବ ନାହିଁ, ସୀମାହୀନ ଭାବରେ ଭଗବାନଙ୍କୁ ଆଖ୍ୟା ଦେଇ ତାଙ୍କୁ ସର୍ବନାମ ନାମରେ ରେଜିଷ୍ଟ୍ରେଟ୍ କରାହେଇଛି ଏକ ମାନବ ସମାଜରେ ସତ୍ୟର ବାର୍ତ୍ତା ପ୍ରଚାର କରିବା ପାଇଁ। ଆଜି ପୂର୍ବଜମାନେ ସବୁ ସମ୍ପ୍ରଦାୟ ଏହିପରି ଉଦ୍ଭବ ହୋଇଛନ୍ତି ବା ପ୍ରସ୍ଫୁଟିତ ହୋଇଛନ୍ତି। ଆଜି ସେହି ଆଶାର ଆଲୋକ ନେଇ ସବୁ ସମ୍ପ୍ରଦାୟକୁ ଏକତ୍ରରେ ଭାଇଚାରା ସୃଷ୍ଟି କରିବା ପାଇଁ ଏକ ବିଶ୍ୱ ମହାମନ୍ତ୍ର ସୃଷ୍ଟି ହୋଇଛି, ଯାହା ଜୟ ସର୍ବନାମ ଜୟ ସର୍ବନାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଜୟ କୃଷ୍ଣ ଜୟ ଅଲନାମ ରାଧେ ରାଧେ ଶ୍ୟାମ ହରେ ହରେ ରାମ। ଏହା ହିଁ ହେଉଛି ଆଶାର ଆଲୋକ। ତେଣୁ ଯଦି ମାନବ ଆଜି ସଭ୍ୟ ଯଦି ସେ ବିବେକବାନ, ଯଦି ସେ ଦୁର୍ଲଭ, ତାହେଲେ ଏହି ଯେଉଁ ଆଶାର ଆଲୋକ ମାନବ ସମାଜରେ ପ୍ରତିଫଳିତ କରିବା ପାଇଁ ଆଜି ଶାନ୍ତିଧାମରୁ ପ୍ରଚେଷ୍ଟା କରାଯାଇଛି, ତାହାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବେ। ବନ୍ଧୁଗଣ, ଆଜି ବିଶ୍ୱରେ ଯଦି ଦୁର୍ଲଭ ବା ଅଭିନବ ପ୍ରାଣୀକୁ ଆମେ ଚିନ୍ତା କରୁ, ତେବେ କେବଳ ଏହି ମାନବ ଜାତିକୁ ହିଁ ବୁଝାଯାଏ। ଆଉ ଏହି ମାନବ ଜାତି ହିଁ ସବୁ କିଛିର କୀର୍ତ୍ତିରାଜ କରି କରି ଚାଲିছে। ଆଜି ଏକ ନୂତନ ଯୁଗ ଅଦ୍ଭୁଦୟ କରିବା ପାଇଁ ସେ ପ୍ରାଣପଣେ ଉଦ୍ୟମ କରିছে। ବନ୍ଧୁଗଣ, ମାନବ ଜାତି ଭିତରେ ଏବଂ ପଶୁ ଜାତି ଭିତରେ ପ୍ରଭେଦକୁ ମାନବ ଜାଣିପାରେ, ଆଉ ସେଇଥିପାଇଁ ସେ ନୂତନତ୍ୱ ଢଙ୍ଗରେ କିଛି ମାନବ ସମାଜକୁ ଶାନ୍ତି ପ୍ରଦାନ କରିବା ପାଇଁ ସର୍ବଦା ଚେଷ୍ଟିତ। ଆଜି ସେଇ ଚେଷ୍ଟା ଅନବରତ ଚାଲିଛି। ଆଉ ସେଇଥିପାଇଁ ଏକ ଉଦ୍ଦେଶ୍ୟମୂଳକ ଭାବରେ ପଶୁ ଏବଂ ମାନବ ଭିତରେ ଫରକକୁ ଏକ ଉଦାହରଣ ସ୍ୱରୂପରେ ସମସ୍ତେ କହିଥାନ୍ତେ। ଆଜି ଦେଖାଯାଇଛି, ଯଦି ଗୋଟିଏ କୁକୁର କିମ୍ବା ବିଲେଇ ତାଙ୍କ ଭିତରେ ମାନସିକତା ଏବଂ ଗୋଟେ ମଣିଷର ମାନସିକତା ଭିତରେ ପ୍ରଭେଦ ଆକାଶ ପାତାଳ। କାହିଁକି ନା ଗୋଟିଏ ବିଲେଇ କିମ୍ବା କୁକୁରକୁ ତାକୁ ଯଦି ଶିକ୍ଷା ଦିଆଯାଏ, ତେବେ ସେ ତାକୁ ଶିଖିବା ପାଇଁ ଯେତିକି ସମୟ ଲାଗେ, ପାଶୋରି ଦେବା ପାଇଁ ମଧ୍ୟ ତାକୁ ଠିକ୍ ସେତିକି ସମୟ ଲାଗିଯାଏ, ଅର୍ଥାତ୍ ସେ ତାର ସ୍ମରଣ ରହେ ନାହିଁ। କିନ୍ତୁ ମଣିଷ ଗୋଟିଏ ଏଭଳିଆ ପ୍ରାଣୀ, ତାକୁ ଶିକ୍ଷା ଦୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଯାହା ଯେତିକି ତାକୁ ଦିଆଯାଏ, ତାକୁ ସେ ଆହୁରି ଆବୃତ୍ତି କରି ଆହୁରି ସୁନ୍ଦରରୁ ସୁନ୍ଦର କରିପାରେ। ତେଣୁ ମାନବ ଜାତିକୁ ମାନବୀୟ ମୂଲ୍ୟବୋଧ ଉପରେ ତାକୁ ଏକ ସର୍ବଶ୍ରେଷ୍ଠ ପ୍ରାଣୀ ରୂପେ କୁହାଯାଉଛି। ତେଣୁ ଫରକ ଏତିକି ଯେ ପଶୁ ସହିତ ବା ଇତର ପ୍ରାଣୀ ଅପେକ୍ଷା ମାନବ ହେଉଛି ସବୁଠାରୁ ଲକ୍ଷେ ଗୁଣରୁ ଅଧିକ କହିଲେ ମଧ୍ୟ ଭୁଲ ହେବ ନାହିଁ। ତେଣୁ ବନ୍ଧୁଗଣ, କିନ୍ତୁ ଆଜି ମାନବ ସମାଜରେ ଦେଖାଯାଉଛି ଯେ ଗୋଟିଏ କୁକୁର, ବିଲେଇ, ପଶୁ ପକ୍ଷୀ, କୀଟ ପତଙ୍ଗ କିମ୍ବା ବାଘ, ଭାଲୁ, ଛେଳି, ହରିଣ ଏମାନଙ୍କର ଯେଉଁ ମନୋଭାବ ପ୍ରସ୍ଫୁଟିତ ହୁଏ, କିନ୍ତୁ ମାନବ ତାକୁ ଆୟତ୍ତ କରିବା ପାଇଁ ସକ୍ଷମ। ତେଣୁ ଯଦି ମାନବ ଏତେ କରିପାରୁଛେ, ତେବେ ଆଜି ପଶୁସ୍ତରୀୟ କାର୍ଯ୍ୟକ୍ରମ, ଯେଉଁ ଅନୈତିକ ବାତାବରଣ ଏବଂ ହିଂସ୍ର ବାଦ ବିବାଦ ଏବଂ ଯୁଦ୍ଧ ହାଣକାଟ କରି ଯେଉଁ ଦଙ୍ଗା ସୃଷ୍ଟି ହେଉଛି, ତାହା ସେ ମାନସିକତାରେ ବୁଝିବାରେ ଅକ୍ଷମ କାହିଁକି? ତେଣୁ ଏ ଅକ୍ଷମତାକୁ କିପରି ଆମେ ସମାଜରେ ସୁଦୀର୍ଘ ହେବ, ବଳବତ୍ତର ରହିବ, ମାନବ ସମାଜକୁ ସୁସଂସ୍କାର ଦେବା, ଏଇଥିପାଇଁ ସମସ୍ତେ ଯେଉଁମାନେ ସର୍ବବେତାଧାରୀ ବା ବିଜ୍ଞ ସାଧୁସନ୍ଥ, ବଚନ ସିଦ୍ଧ ବା ନେତା ମନ୍ତ୍ରୀ, ଶାସକ ପ୍ରଶାସକ, ସମସ୍ତଙ୍କର ଉଦ୍ୟମ ବାଞ୍ଛନୀୟ। ତେଣୁ ବନ୍ଧୁଗଣ, ଆଜି ମାନବ ଜାତିକୁ ଯଦି ଆମେ ସମସ୍ତେ ଦିଗନ୍ତ ପ୍ରସାରୀ ଯେଉଁ ସର୍ବୋଚ୍ଚ ପ୍ଲାଟଫର୍ମ ବୋଲି ଆମେ ଆଖ୍ୟା ଦେଉଛୁ, ଏଥିରେ କାର୍ଯ୍ୟକାଳକୁ ପୂର୍ଣ୍ଣ କରିବା ପାଇଁ ଯଦି ଅଗ୍ରିମ ଅଗ୍ରଣୀ ଭୂମିକା ବ୍ୟବସ୍ଥା ଗ୍ରହଣ ନ କରିବେ, ତାହେଲେ ମାନବ ସମାଜ କେଉଁ ଆଡ଼କୁ ଯିବ ଆପଣମାନେ ବୁଝିପାରୁଛନ୍ତି ତ? ତେଣୁ ସବୁ ଆପଣଙ୍କ ମାନସ ପଟରେ ତାହା ଜଳ ଜଳ ହୋଇ ଦେଖାଯାଉଛି। ତେଣୁ ଯେହେତୁ ମାନବ ଗୋଟିଏ ବିବେକବାନ, ଆତ୍ମିକ, ଆଧ୍ୟାତ୍ମିକ ସମ୍ପୂର୍ଣ୍ଣ ଜ୍ଞାନକୁ ସେ ବୁଝିପାରେ, ଜାଣିପାରେ, ତେଣୁ ଏଇ ନୂତନ ଦିଗନ୍ତ ପ୍ରସାରୀ କାର୍ଯ୍ୟକ୍ରମକୁ ସେ ଅଣଦେଖା କରିବା ଉଚିତ ନୁହେଁ। ତେଣୁ ବନ୍ଧୁଗଣ, ସମାଜକୁ ସଂସ୍କାର ଦେବା ପାଇଁ ଆଜି ସେଇଥିପାଇଁ ଏହି ଯେଉଁ ଆମେ ଆଶାର ସଂକେତ କରୁଛୁ, ମାନବ ସମାଜକୁ ଏକ ଧର୍ମରେ, ଯେଉଁ ଧର୍ମ ଗୋଟିଏ, ଜାତି ଗୋଟିଏ ଏବଂ ଭଗବାନ ଗୋଟିଏ, ଏହି କ୍ରମରେ ସମସ୍ତଙ୍କୁ ଅଧିଷ୍ଠିତ କରିବା ଏବଂ ମାନବ ସମାଜର ଯେଉଁ ହୃଦୟ ବିଭ୍ରାନ୍ତିକର ପରିବେଶରେ ଅଛି ଆଉ ଯେଉଁ ଅନ୍ଧ ନେତୃବୃନ୍ଦଙ୍କର ଦ୍ୱାରା ମାନବ ଫସି ଯାଇଛି, ସେ ତ ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯୁଗ ଥିଲା ତାହା ସେ ସମାପ୍ତ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ସଭ୍ୟ ଯୁଗ ବା ମାନବିକ ମୂଲ୍ୟବୋଧ, ଆଧ୍ୟାତ୍ମିକ ସାମ୍ୟବାଦ ଜ୍ଞାନର ଯୁଗ ଆସି ପହଞ୍ଚିଛି। ଏହାକୁ ଆପଣମାନେ ନିଶ୍ଚିତ ଭାବରେ ହୃଦୟରେ ସ୍ଥାନ ଦେବେ ବୋଲି ଆମେ ସମସ୍ତେ ଆଶା ଏବଂ ବିଶ୍ୱାସ କରୁଛୁ। ବନ୍ଧୁଗଣ, ସମାଜକୁ ଯଦି ମଣିଷ ସବୁର ଅଧିକାରୀ ଥାଏ, ସେ ନିଜକୁ ହିଂସ୍ର ହୋଇ ଉଠେ, ପଶୁ ତୁଲ୍ୟ କାର୍ଯ୍ୟ କରେ, ମାନସିକତାରେ ସ୍ମରଣ ନ ରହେ, ତାହେଲେ ଆଜି ଯେଉଁ ଭବିଷ୍ୟତ ପିଢ଼ି ବଂଶଧରମାନେ ଆସୁଛନ୍ତି ସେମାନେ କରିବେ କ'ଣ? ଆପଣମାନେ ସମସ୍ତେ ବିଚାର କରିକି ପରୀକ୍ଷା ନିରୀକ୍ଷା କରି ଦେଖିଛନ୍ତି ଯେ ମାନବ ଜାତିକୁ ଯଦି ପଶୁଙ୍କ ସାଙ୍ଗରେ ଆମେ ଗୋଟିଏ ମଣିଷ ଛୁଆକୁ ଛାଡ଼ି ଦିଆଯାଏ, ତେବେ ସେ ପଶୁବତ ଆଚରଣ ଶିକ୍ଷା କରିବ ଏବଂ ତାକୁ ଯଦି ସଠିକ ରାସ୍ତାକୁ ନିଆଯାଏ ତାହେଲେ ସେ ସଠିକ ବାଟକୁ ପଳେଇଯାଏ। ଏହା ପରୀକ୍ଷାର ସେ ଉତ୍ତୀର୍ଣ୍ଣ ହୋଇଥାଏ ଏବଂ ଏହା ସମସ୍ତେ ବିଶ୍ୱାସ କରନ୍ତି। ଆପଣମାନେ ଯେଉଁମାନେ ଏହାକୁ ଶ୍ରବଣ କରୁଛନ୍ତି ସେମାନେ ମଧ୍ୟ ଏହା ବିଶ୍ୱାସ ଯୋଗ୍ୟ ବୋଲି ଭାବି ପାରୁଛନ୍ତି। ତେଣୁ ସମାଜକୁ ଆମେ ଏକ ନିର୍ମିତ ପନ୍ଥାରେ ଉପସ୍ଥିତ କରିବା ପାଇଁ ଯେଉଁ ଧର୍ମ ଆନ୍ଦୋଳନ ଯାଇ ଚାଲିଛି, ଧର୍ମ ଗୋଟିଏ, ଜାତି ଗୋଟିଏ, ଭଗବାନ ଗୋଟିଏ, ଏଇଥିପାଇଁ ଏକ ବିଶ୍ୱ ମହାମନ୍ତ୍ର ସବୁ ସମ୍ପ୍ରଦାୟ ପାଇଁ ଆମେ ଦୁଇ ଜଣ ବିଶ୍ୱର ପିତାମାତା ସାଜି ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥକୁ ଏକ ରାଜରାସ୍ତାରେ ଚାଲିଛେ ଏବଂ ଏଥିରେ ଆମେ ପ୍ରତିନିଧିତ୍ୱ କରୁଛୁ ଏବଂ ବିଶ୍ୱରେ ଯେତେ ଠାକୁର ଅଛନ୍ତି ତାଙ୍କର ସାଙ୍କେତିକ ଚିହ୍ନ ଏବଂ ଯେଉଁମାନଙ୍କର ଆମେ ଉଦ୍ବୋଧ କରିଛୁ ସେମାନଙ୍କୁ ମଧ୍ୟ ରଥାରୂଢ଼ କରିଛୁ। ଆମର ଯେତେ ମା ବାପା ଭାଇ ଭଉଣୀ ସହିତ ଜଗନ୍ନାଥ ଏବଂ ଗୁରୁ ଆମର ନାନକ ଏବଂ ମହମ୍ମଦ, କୃଷ୍ଣ, ଯୀଶୁ, ବୁଦ୍ଧ, ଦୁର୍ଗା ଏହିପରି କଳ୍ପନା ଏବଂ ଜଳ୍ପନାକୁ ମଧ୍ୟ ଆମ୍ଭେମାନେ ସ୍ୱୀକୃତି ଦେଇଛୁ। କାହିଁକି ସତ୍ୟକୁ ପରିପ୍ରକାଶ କରିବା ପାଇଁ ଏକ ମନର ସାଙ୍କେତିକ ଅର୍ଥ ଥାଏ ଆଉ ତାହା ବାଟରେ ସଭ୍ୟ ସମାଜ ସଭ୍ୟରେ ପରିଣତ ହେଇଛି। ତେଣୁ ଯାହା ଅନୁଚିତ, ଯାହା ମାନବ ସମାଜ ପାଇଁ ଉଚିତ ନୁହେଁ, ତାକୁ ଏଥିରେ ପ୍ରଶ୍ରୟ ଦେବାର କାରଣ ହିଁ ନାହିଁ। ତେଣୁ ଆସନ୍ତୁ ଏହି ଯେଉଁ ସର୍ବବୃହତ ଚିନ୍ତାଧାରା ମାନବ ସମାଜ ପାଇଁ ଆମେ ପ୍ରଚେଷ୍ଟା କରିଛୁ ବା କରୁଛୁ, ଆପଣମାନେ ଏଥିରେ ସାଥୀ ସହଯୋଗ ଦିଅନ୍ତୁ ଏବଂ ସର୍ବନାମ ଯେଉଁ ଚାରିଟେବଲ ଟ୍ରଷ୍ଟ ଆମେ ପ୍ରଚେଷ୍ଟା କରୁଛୁ ଏକ ସର୍ବୋଚ୍ଚ ବିଷୟକୁ ମୁକାବିଲା କରିବା ପାଇଁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ କରିବା ପାଇଁ। ଆଉ ସେଇଥିପାଇଁ ଆଜି ଏକେଶ୍ୱରବାଦ ଅଦ୍ୱୈତ ତତ୍ତ୍ୱ ବିଶ୍ୱ ମାନବ ଧର୍ମର ଆନ୍ଦୋଳନର ରୂପ ନେବାକୁ ଯାଇଛି। ଏଥିରେ ଧର୍ମ ଗୋଟିଏ, ଜାତି ଗୋଟିଏ, ଭଗବାନ ଗୋଟିଏ। ଏହି କ୍ରମରେ ବିଶ୍ୱରେ ଶାନ୍ତି ସ୍ଥାପନ ଏବଂ ମାନବ ପ୍ରେମ ପ୍ରଚାର କରି ଆଧ୍ୟାତ୍ମିକତା ଭିତରେ ସାମଗ୍ରିକ ଭାବରେ ସାର୍ବଜନୀନତା ଧର୍ମ ଜ୍ଞାନକୁ ପ୍ରତିଷ୍ଠିତ କରିବାକୁ ବିଶ୍ୱରେ ଏକମାତ୍ର ପ୍ରୟାସ ଜାରି ରହିଛି। ବନ୍ଧୁଗଣ, ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ବିନମ୍ରତା ସହିତ ଆହ୍ୱାନ, ଆତ୍ମବଳ, ମନୋବଳ, ଇଚ୍ଛା ଶକ୍ତିକୁ ହୃଦୟ ସହିତ ବିଚାର କରି ବିଶ୍ୱରେ ପ୍ରଭାବ ପକାଇବାକୁ ସମସ୍ତ ଯୁବପିଢ଼ି, ରାଜନୈତିକ ନେତା, ମନ୍ତ୍ରୀ, ରାଷ୍ଟ୍ର ନାୟକ, ପ୍ରବର୍ତ୍ତକ, ବୈଜ୍ଞାନିକ, ସାଧୁସନ୍ଥ, ଶାସକ ଏବଂ ପ୍ରଶାସକ ମାନେ ତନ ମନ ଧ୍ୟାନ ସହିତ ହାତ ବଢ଼ାନ୍ତୁ ଏବଂ ବିଶ୍ୱ ମାନବ ସମାଜକୁ ବଞ୍ଚାନ୍ତୁ। ଓଡ଼ିଶା ଭୁବନେଶ୍ୱରରୁ ସଂକୀର୍ତ୍ତନ ଯାତ୍ରା ଏହି ଯେଉଁ ବିଶ୍ୱ ମହାମନ୍ତ୍ର ଗାୟନ କରାଗଲା, ଏହି ବିଶ୍ୱ ମହାମନ୍ତ୍ରକୁ ପ୍ରେମର ସଙ୍ଗୀତ ମାଧ୍ୟମରେ ବିଶ୍ୱ ତମାମ ଏକ ଗୁଞ୍ଜରଣ ସୃଷ୍ଟି କରନ୍ତୁ ଏବଂ ଏହା ସେଇଥିପାଇଁ ଆବାଳ ବୃଦ୍ଧ ବନିତାଙ୍କୁ ଯୋଗ ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ସଂକୀର୍ଣ୍ଣତା ଭେଦଭାବ ଭୁଲି ଯାଆନ୍ତୁ ଏବଂ ମାନବ ସମାଜକୁ ସର୍ବ ବିପଦରୁ ରକ୍ଷା କରନ୍ତୁ। ଆଉ ଏହା ହିଁ ଆଜିର ଅନୁଚିନ୍ତା। ଆପଣମାନେ ଯେଉଁମାନେ ଶୁଣୁଛନ୍ତି ଏହାକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ଫଲୋ କରିବେ। ଜୟ ସର୍ବନାଥ, ଜୟ ସର୍ବନାଥ, ଜୟ ଜୟ ସର୍ବନାଥ, ଜୟ ଜୟ ସର୍ବନାଥ। ନମସ୍କାର।